ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆସନ୍ତୁ, ଆଜି ଶୁଣିବା ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି "ଶୀତ ଆସିଅଛି"। କବିତାର ଶୀର୍ଷକ "ଶୀତ ଆସିଅଛି"। ଶୀତ ଆସିଅଛି ପାଲିଙ୍କି ସେଜରେ, ଶୀତ ଆସିଅଛି ପାଲିଙ୍କି ସେଜରେ, ପାହାନ୍ତି ସ୍ୱପ୍ନକୁ ନେଇ, ସକାଳ ସଞ୍ଜରେ କାକର ବିନ୍ଦୁରେ ମଧୁର ମୂର୍ଚ୍ଛନା ଗାଇ। ସ୍ୱର୍ଣ୍ଣାଭ ଚାଦରେ, ସ୍ୱର୍ଣ୍ଣାଭ ଚାଦରେ ବିମଣ୍ଡିତା ମହୀ ଧାନ କେଣ୍ଡା ଦୋହଲଇ, ହସୁଅଛି କ୍ଷେତ ଆନନ୍ଦ ସର୍ବତ୍ର, ହସୁଅଛି ଚଷା ଭାଇ। ଶୀତ ଆସିଅଛି ସୋରିଷ ଫୁଲରେ, ଶୀତ ଆସିଅଛି ସୋରିଷ ଫୁଲରେ, ଶୀତ ଆସିଅଛି ସୋରିଷ ଫୁଲରେ ହଳଦୀ ରଙ୍ଗକୁ ନାଇ, ଅଳସୀ କ୍ଷେତରେ ମଧୁପର ସ୍ୱରେ ସାତ ସୁର ଆଙ୍କି ଦେଇ, ସାତ ସୁର ଆଙ୍କି ଦେଇ। ନିର୍ମଳ ଆକାଶ ନାହିଁ ଅବକାଶ, ନିର୍ମଳ ଆକାଶ ନାହିଁ ଅବକାଶ, ଅପୂର୍ବ ଦିଶଇ ମହୀ, ଘନ ନୀଳ ଜଳ ସୁରୁଜ ଦୁର୍ବଳ, ରାତ୍ରି ଜମା ପାହୁନାହିଁ, ରାତ୍ରି ଜମା ପାହୁନାହିଁ। ଶୀତ ଆସିଅଛି ବନ ଉପବନେ, ଶୀତ ଆସିଅଛି ବନ ଉପବନେ, ପୁଷ୍ପର ସମ୍ଭାର ନେଇ, କୁଆଁରୀ ଜହ୍ନର ବିଧୌତ କିରଣେ, କୁଆଁରୀ ଜହ୍ନର ବିଧୌତ କିରଣେ କୁଜ୍ଝଟିକା ବୋଳି ହୋଇ, କୁଜ୍ଝଟିକା ବୋଳି ହୋଇ। ଶୀତଳ ସମୀର କରୁଛି ଅଧୀର, ଶୀତଳ ସମୀର କରୁଛି ଅଧୀର, ତନୁ ମନ ଯାଏ ଛୁଇଁ, ଏକାନ୍ତ ଜୀବନ ଲାଗେ ମୂଲ୍ୟହୀନ, ଶୀତ ଯାଏ ମିତ ହୋଇ, ଶୀତ ଯାଏ ମିତ ହୋଇ, ଭାଇ, ଶୀତ ଯାଏ ମିତ ହୋଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।